ବାଦାମ ମଞ୍ଜି ମା କ'ଣ ଛଡ଼ିଆ ହେଉଛି? ଆପଣ ପତଳା ଅଛନ୍ତି ତ ଖାଇବା ପାଇଁ ଆଉ। ମୁଁ ପତଳା ଅଛି, ମୁଁ ପୁରା ମୋଟା ଆପଣଙ୍କୁ ଯିଏ ସାର୍। ମାଣ୍ଡୁ ପଟୁନାହାନ୍ତି। ଏ ପୁରା ବେଜିତ କଲେ ରେ, ପୁରା ମତେ ମାଣ୍ଡୁ ପଟୁନାହାନ୍ତି। ଆମର ୟୁଟ୍ୟୁବରେ ଫେସବୁକରେ ଦୁନିଆ ମାଣ୍ଡୁ। ସେ ମାଣ୍ଡୁ ହଉନାହାନ୍ତି। ସାର୍ ସାର୍ ଆପଣ କିଛି କହିବେ? ବାଦାମ ମଞ୍ଜି ବାଦାମ ଖାଇଲେ ସନ୍ଧ୍ୟାବେଳେ ଭାବିଲି ଗୋଟେ ଚା ଖାଇବା ପାଇଁ, ଚା ପାଇଁ କିଛି ନଥିଲା ଖାଇବା ପାଇଁ, ମା ଗୋଟେ ଆଇଡ଼ିଆ ବାହାର କରି ଖାଲି ବାଦାମ ଭଜା କଲେ, ତେଣୁକରି ବାଦାମ ଭଜା ଚା ବର୍ତ୍ତମାନ ଖାଇବି। ବାଦାମ ମଞ୍ଜି ଛଡ଼ିଆଲା ପରେ କ'ଣ ହବ? କ'ଣ ହବ? ଆପଣଙ୍କୁ ନେଇକି ଦିଆହେଲେ ଝିଅ କାଲି ମାଣ୍ଡୁ ଆସିବ। ବେଜିତ କରୁଛନ୍ତି ମୋର, ମୁଁ କ'ଣ ଭିଡ଼ିଓ କରିବି? ମୁଁ ପୁରା ବେଜିତ କରିସାରିଲେଣି ମୋତେ। ଏ ବାଦାମ ମଞ୍ଜି ଛଡ଼ିଆଲା ପରେ ବାଛୁଡ଼ା ହବ ନା? ସେମିତି ଫୁଙ୍କିଦେଲେ ଉଡ଼ିଯିବ ନା?